ଇଲୋ ମୋ ମା ଲୋ, ଏଠି କଣ ମାଉସୀ ଛାଞ୍ଚୁଣିରେ ମଉସାକୁ ବାଡ଼ଉଛନ୍ତି? ତ ହାଇ ସାଙ୍ଗମାନେ, ଆଜି ଆମେ ଚାଲିଲୁ। ଆଉ କୁଆଡ଼େ ଚାଲିଲୁ, ଆପଣମାନେ ତ ବ୍ୟାଗ୍ ଦେଖି ଜାଣିପାରୁଥିବେ। ହୁଁ ହୁଁ ତାପରେ ଭାବିଲି, ୟା ଭିତରେ ବହୁତ ପାପ ଅର୍ଜନ କଲିନି, ଯାଉଛି ଟିକେ ଭଗବାନଙ୍କୁ ଦେଖା କରିକି ପୁଣ୍ୟ ଅର୍ଜନ କରି ଆସିବି। ଆଉ ଏ ପୁଣ୍ୟ ଅର୍ଜନ କରିବାକୁ ହେଲେ ତାର କିଛି ପ୍ରଣାଳୀକୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଏ ଗୋବର ଲଗା ପାଦକୁ ସଫା କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ ସିରିଏଲର ହିରୋଇନ ସିଡ଼ିରେ ପାଦ ପକେଇଲା ପରେ ଆମେ ଆସ୍ତେ ଆସ୍ତେ କରି ସିଡ଼ି ଚଢ଼ି ଭଗବାନଙ୍କୁ ଦର୍ଶନ କରିବାକୁ। ତାପରେ ଅତିଭକ୍ତି ଚୋରର ଲକ୍ଷଣ ଭଳିଆ ମୁଣ୍ଡିଆଟେ ମାରିବୁ। ଆରେ, ମୁଁ କହୁଛି ବୋଲି କିଛି ମନକୁ ନିଅନି ହେଲା। ଏଇଟା ହିଁ ଭଗବାନଙ୍କୁ ଦର୍ଶନ କରିବାର ପ୍ରୋସେସ। ଖାଲି ମୁଁ ନୁହେଁ, ଏ ମହାଶୟ ମଧ୍ୟ ଆସିଛନ୍ତି ମୋ ସାଥିରେ ପୁଣ୍ୟ ଅର୍ଜନ କରିବାକୁ। ସବୁ ତ ବୁଝିଲି, ହେଲେ ଏଇଟା କିସ? ମନ୍ଦିରରେ କଣ ଏଲଇଡି ଟିଭି ଲାଗିଛି? କଣ ଭଗବାନ ଟିଭି ଦେଖୁଛନ୍ତି? ତାପରେ ମନକୁ ଟିକେ ଖୁସି କରିବା ପାଇଁ ପଳେଇଥିଲି ସଂସ୍କୃତି ଭବନ। ସେଠି ମତେ କଣା ମାମୁଁ, ପେଟେଣ୍ଟ ମେଡିସିନ ଆଉ ରେବତୀର ଦେଖା ମିଳିଗଲା। ମୁଁ ଗୋଟେ ଏଠି ଜରୁରୀ କଥା କହୁଛି, ଇଏ ମୋ ସହିତ ସ୍ନାପ ପଠେଇ। ଆଉ କଣ କରିବେ, ସ୍ନାପ ଯୁଗ ହେଲାଣି। ଆରେ ଆରେ ଆରେ, ଥାଉ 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 ମାଉସୀ, ମଉସାକୁ ମାର ନା, ନହେଲେ ସେ କେମ୍ପା ହେଇଯିବେ। ହଉ, ସେ ତାଙ୍କର ବାଡା ବାଡି ହୁଅନ୍ତୁ, ଆମେ ଥାର୍ଡ ପାର୍ଟି ଦେଖି ମଜା ନବୁ ଆଉ। Bye bye.